କାଲିଫର୍ଣ୍ଣିଆରେ କେଉଁ ମରୁଭୂମି ଅଛି? କଲୋରାଡୋ। ପ୍ରେରି ତୃଣଭୂମି କେଉଁ ଅଞ୍ଚଳରେ ଅଛି? ଉତ୍ତର ଆମେରିକା। ଥର୍ ମରୁଭୂମି କେଉଁ ଦେଶରେ ଅଛି? ଭାରତ। ଫିନଲାଣ୍ଡ ମରୁଭୂମି କେଉଁ ମହାଦେଶରେ ଅଛି? ଆଫ୍ରିକା। ସଭାନା ତୃଣଭୂମି କେଉଁଠି ଅଛି? ଆମେରିକା। ସୈନ୍ଧବ ଗାଙ୍ଗେୟ କେଉଁଠି ଅଛି? ଭାରତ। ଅଷ୍ଟ୍ରେଲିଆର ତୃଣଭୂମିକୁ କ'ଣ କହନ୍ତି? ଡାଉନସ୍। ଫୁଜିୟାମା ଆଗ୍ନେୟଗିରି କେଉଁଠି ଅଛି? ଜାପାନ। ଆପୋଲୋସିଆନ ମାଳଭୂମି କେଉଁ ମହାଦେଶରେ ଅଛି? ଏସିଆ।